सकाळୁ सकाळୁ गाधेଇकी बाहरी पड़ुଛୁ ଯିବା ପାଇଁ କଂଗ୍ରେସ ରାଲି। କୋଉଥିପାଇଁ ରାଲି ହେଉଛି କ'ଣ ହେଉଛି କିଛି ମୁଁ ଜାଣିନାହିଁ। ସେଠି ଗଲେ ଜଣା ପଡ଼ିବ କ'ଣ ହେଉଛି। ଯେହେତୁ ମୋ ଅଜା ଗୋଟେ ପିଟା କଂଗ୍ରେସ, ମୋତେ ଯିବାକୁ ପଡ଼ିବ। ସେଥିପାଇଁ ଗାଧେଇକି ମୁଁ ବାହାରି ପଡ଼ିଛି। ମୋ ଚେତକକୁ ବର୍ତ୍ତମାନ ମୁଁ ବାହାର କରୁଛି। ଆଉ ଆମେ ଯିମୁ। ଆମର ଏଇ ସେପଟରେ ପଳେଇ ଆସିଲେଣି ଭାଇ, ଆମର ଯିବେ। ଭାଇ ଆମର କଂଗ୍ରେସର ଆଗ ଧାଡ଼ିର ପିଲା। କ'ଣ ପାଇଁ ଆଜି ହେଉଛି କହନ୍ତୁ ଭାଇ? ଚାଷୀ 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 କ'ଣ? ବିଭିନ୍ନ ସମସ୍ୟା ଆଉ ଚାଷୀ ସମସ୍ୟା ବିଭିନ୍ନ ସମସ୍ୟା ପାଇଁ ଆଜି ରାଲି ହେଉଛି। ଆମେ ଗାଧେଇକି ଆମେ ହେଇ ବାହାରିଲୁ। ବର୍ତ୍ତମାନ ଷ୍ଟାର୍ଟ ହେଲା। ସେଠିକି ଗଲେ କ'ଣ ହେବ କ'ଣ ନାହିଁ ସବୁ ଜଣାଯିବ। ଆଗେ ଯାଇକି ହଁ ଯାଇକି ଆଜି ଆଗେ ଛକରେ ଆଜି ଖାଇବାଟା ଆଗେ ରଗଡ଼ କରି ହେଇଯାଉ। ଆଉ ପତାକା ମାରିବାକୁ ପୁଣି କହିଥିଲେ ଘରୁ ଆଣିବା ପାଇଁ, ଆମେ ତ ଆଣିନୁ। ଏଇଠି କାଟିମୁ ଆଉ ପତାକା ମାରିବା ପାଇଁ। ଏଇଠି କଣ ହବ ନା ଯିବା ଆଣିବାକୁ? ହଁ ଛେଳି ଦେଇଦବୁ ଘରେ ଆଣି ଖାଲି ଛେଲିବ ଖାଇବ। ଆଉ ତାହେଲେ ଯିବାନି ଆଣିବା ପାଇଁ ଘରକୁ? କଣ ଏଇଠି ହେଇଯିବ। ଆମର ଗୋଟେ ବଡ଼ ପତାକାଟେ ଥାଉ। ହଁ ଯୋଉଟା ଦଉଛୁ ଦେ, ଖାଲି କାମ ବରାଦ କରିଦିଅ। କନ୍ଦୁଆ ସାଇଜ କରି କେମିତି କାମ କରିବ ସିଏ ସବୁ ତାକୁ ଜଣା। ସେଥିରେ ସିଏ ଧୁରନ୍ଧର। ପତା ବାନ୍ଧି ସବୁ ପୁରା ରେଡି। ଗାଡ଼ି ବି ଚେଞ୍ଜ କରିଦେଇଛୁ। କନ୍ଦୁଆ ଇଏ ଚଲାଉଛି ଗାଡ଼ି, ପଛରେ ମୁଁ ବସିଛି। ଛକକୁ ଯାଉଛୁ, ଖାଇଦେବୁ। ଖାଇଦେଇକି ତାପରେ ଯିମୁ ସିଆଡ଼େ। ଆଉ ଯାହା ହବ ସେଠିକି ଗଲେ ସବୁ ଦେଖାଯିବ। ଆଉ ହଉ ରହୁଛୁ। ଆଉ ରାଜୁ ଭାଇ ଦୋକାନକୁ ତ ଆସିକି ପହଞ୍ଚିଗଲୁ। ରାଜୁ ଭାଇ ଟଙ୍କାକର 10ଟା ବରା ଦଉଛି। ଭିଡ଼ ଅଛି, ସବୁ ଖାଇବେ ଏଇଠି। ଭିଡ଼ ଏତେ ଥିଲା, ଛିଡ଼ା ହେଇ ଖାଇବାକୁ ପଡ଼ିଲା। ଆଉ ମୋବାଇଲ କିଛି ଧରି ହେଲାନି। ଖାଇବା ସରିଯାଇଛି। ଏବେ ଯିବା, ପଳେଇ ଯିବା ନା ସେଠି ଯାଇକି ଦେଖା କରିବା? ଆମେ ଯିବା। ସମସ୍ତେ ଏଠି ଅଛନ୍ତି, କିଛି ପଳେଇଲେଣି ବାସୁଦେବରୁ। ଆଉ ଏଠି ସବୁ ପତା ମାରିକି ସବୁ ଏଠି ଯିବେ। ଆଉ ପପୁ ଭାଇ ସିମେଣ୍ଟ ଏବେ ଟିକେ ଚୁପ୍ ରହିକି ଖାଲି ଖୁଣ୍ଟି ଚଲେଇଛି। ଆଉ ଖୁଣ୍ଟି ଆଜବେଷ୍ଟ ହେଲାଣି, ଚଲେଇବ କହିଲା 30 ଲକ୍ଷ ଲୋନ କରୁଛି।
ଭଗଦାଇ ଏଇ ଭଲ ହେଇଛି ନା ଭଲ ହେଇଛି ନା ଆମେ ଭାଇ କଣ କାଳିଆ ଆଇ ତମେ ଖାଇନ କଣ ଅସୁବିଧା କଣ ହେଲା ଭିଡ଼ ହେଲା ପଛେ ଆମେ ଆମର ସରୁ ନାହିଁ ଗାଡ଼ି ଗୁଡ଼ା ସରୁ ନାହିଁ ରାଲି ପାଇଁ ସବୁ ଷ୍ଟ୍ରାଇକ୍ ଆଉ ଏମିତି ରାଲି 5-10 ଦିନର ଥରେ ହଉଥାଉ ଜାମ୍ ହଉଥାଉ ଲୋକ ହଇରାଣ ହଉଥାନ୍ତୁ ଆଉ ସରକାର ରାସ୍ତା ବି ନ କରୁ ଆହୁରି ବଢ଼ିଆ ନା କ'ଣ ରାସ୍ତାଟା ହେଲେ ଆଜି ଏତିକି ଅସୁବିଧା ହେଇଥାନ୍ତା କି ଆଇସ୍କ୍ରିମ୍ ଖାଇକି ଯାହା ହଉ ଟ୍ରକ୍ ବାଲା ସବୁ ନା କ'ଣ କହୁଛ 2 କିଲୋମିଟରର ଲମ୍ବା ଲାଇନ୍